ଉଦ୍ଯାପିତ ହେଲା ଧରଣୀଧର ବାରିକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ନିଶନ କୋଇଲି ବ୍ଲକ ଶାନ୍ତପୁର ଗ୍ରାମ ପଞ୍ଚାୟତର ଓରିକଣ୍ଟାଠାରେ ଶ୍ରୀ ଶ୍ରୀ ଠାକୁର କ୍ଲବ ଓରିକଣ୍ଟା ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଧରଣୀଧର ବାରିକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଥିଲା ଉଦ୍ଯାପନୀ ଦିବସ। ଏହି ମ୍ୟାଚ୍ ଆଜାଦ ହିନ୍ଦ କ୍ରିକେଟ କ୍ଲବ ନେମାଳ ଓ ବିବିସି କ୍ରିକେଟ କ୍ଲବ ଶାନ୍ତପୁର ମଧ୍ୟରେ ଖେଳାଯାଇଥିଲା। ପ୍ରଥମେ ଟସ୍ ଜିତି ନେମାଳ ଟିମ୍ ବ୍ୟାଟିଂ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 20 ଓଭରରେ ସମସ୍ତ ୱିକେଟ୍ ହରାଇ 94 ରନ୍ ସଂଗ୍ରହ କରିଥିଲା। ଜବାବରେ ଶାନ୍ତପୁର କ୍ରିକେଟ କ୍ଲବ 12 ଓଭରରେ 4 ୱିକେଟ୍ ହରାଇ 95 ରନ୍ ସଂଗ୍ରହ କରି ଚମ୍ପିଆନ ହୋଇଥିଲା ଓ ଶେଷରେ ବରିଷ୍ଠ ଶିକ୍ଷାବିତ୍ ଭୈରବ ଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଏକ ପୁରସ୍କାର ବିତରଣ ଉତ୍ସବର ଆୟୋଜନ କରାଯାଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କଟକ ସଦର ବିଧାୟକଙ୍କ ପ୍ରତିନିଧି ତଥା ସମାଜସେବୀ ରମେଶ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ବରିଷ୍ଠ କ୍ରିକେଟର ତଥା ଜେନିତ କମ୍ପ୍ୟୁଟର ଡାଇରେକ୍ଟର ମୀର ସଲାମ ଓ ସମ୍ମାନିତ ଅତିଥି ଭାବରେ ବରିଷ୍ଠ କ୍ରୀଡ଼ାବିତ୍ ଅଖତର ଅଲ୍ଲୀ, ଅନ୍ୟତମ ଅତିଥି ଭାବରେ ମି ନ୍ୟୁଜ୍ ଓଡ଼ିଶାର ଚେୟାରମ୍ୟାନ୍ ଇଜାଜ ଖାନ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କର ବହୁମୂଲ୍ୟ ମତାମତ ପ୍ରଦାନ କରିଥିଲେ ଓ କ୍ଲବର ବରିଷ୍ଠ ସଭ୍ୟ ଅଶୋକ କୁମାର ପରିଡ଼ା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କ୍ଲବର ସଭାପତି ତଥା ମି ନ୍ୟୁଜ୍ ସମ୍ପାଦକ ଅମିତାଭ ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣ ମାଧ୍ୟମରେ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ସାଧୁବାଦ ଦେବା ସହିତ ଚମ୍ପିଆନ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି ମ୍ୟାଚ୍ରେ ବିବିସି କ୍ରିକେଟ ଟିମ୍ର ରାଜା ପାଇକରାୟ ସର୍ବାଧିକ ରନ୍ କରି ମ୍ୟାନ୍ ଅଫ୍ ଦ ମ୍ୟାଚ୍ ହୋଇଥିବା ବେଳେ ସେପଟେ ବିବିସି ଶାନ୍ତପୁରର ଦୀପକ ମହାନ୍ତି ମ୍ୟାନ୍ ଅଫ୍ ଦ ସିରିଜ୍ ହୋଇଥିଲେ। ନିଶ୍ଚନ୍ତ କୋଇଲରୁ ଜାନକୀ ବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।